ବାରମ୍ବାର କୁହାଯାଇଥିଲା, ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଇଥିଲା ଯେ ଅତି କମ୍ରେ ଯେତେବେଳେ ବାତ୍ୟା ଆସିବ, ଯେଉଁ ମତ୍ସ୍ୟଜୀବୀ ମାନେ ଭାବୁଛନ୍ତି ଯେ 100, 120, 140, 160 କିଲୋମିଟର ପର୍ଯ୍ୟନ୍ତ ପବନ ସେମାନେ ସମୁଦ୍ର ଭିତରେ ସାମ୍ନା କରିଛନ୍ତି, ଆଉ ଏ ପରିପ୍ରେକ୍ଷୀରେ ମାଛ ଧରିକି ମଧ୍ୟ ସଫଳ ହୋଇଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କୁ ଏଇ କଥା ତାଗିଦ କରିଥିଲା ଯେ ଅତି କମ୍ରେ ସେମାନେ ବୁଝନ୍ତୁ ଯେ ବାତ୍ୟା ସମୟରେ ସବୁବେଳେ ଝଟକା ଲାଗେ। ଅର୍ଥାତ୍ ଆପଣ ଏ କଥା ଚିନ୍ତା କରନ୍ତୁ ଯେ ଗୋଟିଏ ଥରରେ 120 ସ୍ପିଡ୍ ପବନ ଯିବ ଏବଂ ଯାହା କ୍ଷତି ହେବା କଥା ହୋଇଯିବ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହେବନି, ସେଭଳି କିଛି ଇକ୍ୱେସନ୍ ବାତ୍ୟା କ୍ଷେତ୍ରରେ ନଥାଏ। ପାଣିପାଗ ବିଜ୍ଞାନୀମାନେ ଏ କଥାକୁ ନେଇ ବାତ୍ୟା ପାଇଁ ଭୟଭୀତ ହୁଅନ୍ତି ଯେ ଝଟକା ଝଟକା ପବନ, ଦଲକା ଦଲକା ପବନ ଯେତେବେଳେ 120 ସ୍ପିଡ୍ରେ ଆସିବ ଗୋଟିଏ ଘରକୁ, ଗୋଟିଏ ଗଛକୁ, ଗୋଟିଏ ପିଲରକୁ ଏବଂ ଗୋଟିଏ କୌଣସି ଉଚ୍ଚା ଜିନିଷକୁ ଯେତେବେଳେ ବାରମ୍ବାର ଥରକୁ ଥର 10 ଥର 15 ଥର ଗୋଟିଏ ଗୋଟିଏ ଜିନିଷକୁ ଝଟକା ଲାଗିବ ଆଉ ତାହା ପୁଣି ଗୋଟିଏ ସମାନ ସ୍ପିଡ୍ ଏବଂ ପବନର ବେଗ ଅଧିକ ଥିବ, ସେତେବେଳେ ସେ ଜିନିଷର ମୂଳ, ଅର୍ଥାତ୍ ଆପଣ ଥର ଚିନ୍ତା କରନ୍ତୁ ଯେ ଗଛର ମୂଳଟି ଦୁର୍ବଳ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଉପୁଡ଼ିଯିବ। ଅର୍ଥାତ୍ ନର୍ମାଲ ଯେତେବେଳେ କାଳ ବୈଶାଖୀ ଥିଲା ଏବଂ କିଛି ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ସେମାନଙ୍କଠୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ସେ ଜାଗାରୁ ଫେରି ଆସିଲେ କ'ଣ ସେ ଡଙ୍ଗା କାହିଁକି ଥିଲା, ଏତେ ବାଟରେ ଉଠେଇଥିଲା ନା ବାଟରେ ଉଠା ଚାଲି ଯାଇଥିଲୁ ଆଉ ଆସିପାରିବ ଏବେ ଏବେ ତ ଆମେ ଭରିଦେଇଛୁ ଖାଳକୁ ନେଇକି ଡଙ୍ଗା ଯେଉଁ ଇଏ ପଡ଼ିଛି ଉଠେଇ ହବନି ଆଉ ଉଠେଇ ହବ ନା ଛାଡ଼ିଦେଇ ଆସିଲେ ହଁ ଯେଉଁ ଭାଇ ଅଛନ୍ତି ତା ଭିତରେ ତାଙ୍କୁ କହିଲେନି ପଳେଇ ଆସେ ପଳେଇ ଆସିବେ ପଳେଇ ଆସିବେ ହଁ ଏବେ କହୁଛନ୍ତି କ'ଣ ସେ ଚେଷ୍ଟା ପାଣି ଭିତରେ ଯେଉଁ ପଶିଛି ପାଣିଟା ମାରୁଛି ଆଉ ଚେଷ୍ଟା କରୁଛନ୍ତି ପାଣି ବାହାରକୁ ଆଜ୍ଞା ଆଜ୍ଞା କେତେ ଇଏ ଇଏ ଝଟକା ପାଣିରେ ଇଏ ପାଣି ସମ୍ଭବ ବାହାରିବା ପାଇଁ ନା ସମ୍ଭବ ନାହିଁ। ଆପଣ କେତେ ଜଣ ଯାଇଥିଲେ ଆମେ 15 ଜଣ ଯାଇଥିଲୁ ବାହାରିଲେ ନା ଡଙ୍ଗା ପଛପଟୁ ରଖି ପେଲୁଥିଲେ ଆଜ୍ଞା ହେଇପାରିଲା ନା ହିସାବରେ ଆପଣ ଦେଖନ୍ତୁ ଇଏ ହେଉଛି ଯେଉଁ ଭାଇ ଜଣଙ୍କ ଯାଇଥିଲେ ଅର୍ଥାତ୍ ଯିଏ ବର୍ତ୍ତମାନ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଯେଉଁ 15-20 ଜଣ ଯୁବକ ଯାଇଥିଲେ ସେମାନେ ବର୍ତ୍ତମାନ ସମୟରେ ଫେରି ଆସିଛନ୍ତି। ଆପଣ ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବାରମ୍ବାର କୁହାଯିବା ପରେ କୌଣସି ପ୍ରକାର କଥାକୁ ଅବମାନନା କରିବା ଯୋଗୁଁ, ପ୍ରଶାସନ କଥାକୁ ନ ମାନିବା ହେତୁ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି। ନିହାତି ଭାବରେ ଏ ଡଙ୍ଗା ଭିତରେ ପୁରା ପାଣି ଭରି ହେଇଗଲାଣି ଏବଂ ତଥାପି ଯେହେତୁ ଜୀବନ ଜୀବିକାର କଥା, ବ୍ୟକ୍ତି ଜଣଙ୍କ ବର୍ତ୍ତମାନ ସମୟରେ ସେ ଡଙ୍ଗାରୁ ପାଣି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ସ୍ମୃତି ଲଗ୍ନା ଏ ଚିତ୍ର ଦେଖୁଛନ୍ତି ଯେ ଡଙ୍ଗା ବର୍ତ୍ତମାନ ସମୟରେ ଯଦି ସମୟ ଥାଉ ଥାଉ ଡଙ୍ଗାକୁ କୂଳକୁ ଆଣିଥାନ୍ତେ ବା ଅଲଗା ଜାଗାରେ ରଖିଥାନ୍ତେ ସିଏ ଠିକ କଥା, କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ଯାଇ ଜୀବିକାକୁ ରଖିବା ପାଇଁ ଚେଷ୍ଟା କରିବା ଇଏ ଦୁଃସାହସ ବୋଲି କୁହାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ ସୁଧୀଲଗ୍ନ, ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଯେ ବାରମ୍ବାର ସମସ୍ତଙ୍କୁ କୁହାଯାଏ ଯେ ଅତି କମ୍ରେ ସମସ୍ତେ ଏ କଥାକୁ ଗୁରୁତ୍ୱର ସହକାରେ ନିଅନ୍ତୁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଝଡ଼ ବର୍ଷା ବର୍ତ୍ତମାନ ସମୟରେ ପବନ ବର୍ତ୍ତମାନ ସମୟରେ ମାଡ଼ କରୁଛି ଏବଂ କେହି ବି ଛିଡ଼ା ହେବା ବର୍ତ୍ତମାନ ସମୟରେ ସମ୍ଭବପର ନୁହଁ, କିନ୍ତୁ ଯେତେବେଳେ ମତ୍ସ୍ୟଜୀବୀମାନେ ସେମାନଙ୍କର ଦୈନନ୍ଦିନ ଜୀବନ ସେମାନେ ସମୁଦ୍ର ସହିତ କାଟନ୍ତି ଏବଂ ବିଶେଷ କରି ସେମାନଙ୍କ ମନରେ ଗୋଟିଏ ଓଭର କନଫିଡେନ୍ସ ଥାଏ ଯେ ସେମାନେ ଅତି କମ୍ରେ ଏ କଥାକୁ ସାମ୍ନା କରିଦେବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ବାରମ୍ବାର ପ୍ରଶାସନ ଏ କଥାକୁ ନେଇକି ସେମାନଙ୍କ ମନ ଭିତରେ ଡର, ନହେଲେ ବି ସେମାନଙ୍କୁ କୁହାଯାଉଥିଲା ଯେ ନର୍ମାଲ ଯେତେବେଳେ ସାଧାରଣ ଭାବରେ ପ୍ରବଳ ପବନ ହୁଏ ସେତେବେଳେ କଥା ଅଲଗା, ଯେତେବେଳେ ଜୋରରେ ବନ୍ୟା ସମୟରେ ପବନ ଆସେ ସେତେବେଳେ କଥା ଅଲଗା, ଏବଂ ଏମାନେ ରେଗୁଲାର ସମୁଦ୍ର ସହିତ ଖେଳନ୍ତି ବସନ୍ତି ଏବଂ ନିଜର ଜୀବିକା ଜୀବନ ନିର୍ବାହ କରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି, କିନ୍ତୁ କେହି ବି ଥରେ ବୁଝିବା ପାଇଁ ନାରାଜ ଯେ ବାତ୍ୟା ସମୟରେ ସମାନ ସ୍ପିଡ୍ରେ ପବନ ବାରମ୍ବାର ଝଟକା ଲାଗେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ ଆପଣଙ୍କୁ ଜଣେ ଧକ୍କା ମାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ କରିକି 10 ଥର ଧକ୍କା ମାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିହାତି ଭାବରେ ଦୁର୍ବଳ ହେବେ, ଏବଂ ଏହି ଉଦାହରଣ ଦେଇକି ପ୍ରଶାସନ ସେମାନଙ୍କୁ ବାରମ୍ବାର ବୁଝାଏ
ଯେ ସାଇକ୍ଲୋନରେ ବାରମ୍ବାର ଝଟକା ମାରିବା ପବନ ଭଳି ଆସେ ବା ଝଟକା ଲାଗେ ଏବଂ ଗୋଟିଏ ଝଟକା ଦୁଇଟା ଝଟକା ଏବଂ ବାରମ୍ବାର ଗୋଟିଏ ଜିନିଷ ଦୁର୍ବଳ ହୁଏ ପରବର୍ତ୍ତୀ ସମୟରେ ଏହା ନଷ୍ଟ ହୋଇଯାଏ ଭାଙ୍ଗି ହୋଇଯାଏ ଆପଣ ଦେଖନ୍ତୁ ଧୀରେ ଧୀରେ ଯେତେବେଳେ ବାତ୍ୟା ପାଖକୁ ପାଖକୁ ଆସୁଛି କିଭଳି ଭାବରେ ତାର ପ୍ରକୋପ ରହିଛି ଆପଣ ଥରେ ଚିନ୍ତା କରନ୍ତୁ ଯେ ଏଭଳି ଏକ ପରିସ୍ଥିତିରେ ଜଣେ ବ୍ୟକ୍ତି ଏବେ ବି ତାଙ୍କର ଜୀବନ ଜୀବିକାକୁ ସାଉଁଟିବା ପାଇଁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏବେ ବି ସେ ଚେଷ୍ଟା କରୁଛନ୍ତି ଜଣେ ବ୍ୟକ୍ତି ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ପାଣି ମାଡ଼ ହେଉଛି ଏ କଥା ଠିକ ଯେ ତାଙ୍କ ମନରେ ଭରସା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।